ନମସ୍କାର ଓଡ଼ିଆରେ ଏକ ସ୍ୱାଗତ କରୁଛୁ ମୁଁ ତ୍ରିନାଥ ଓଡ଼ିଆ ଭାଷାର ବିକାଶରେ ଶିକ୍ଷାର ମାନ ବୃଦ୍ଧି ପାଇବ ଆଜି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ସଭାଗୃହଠାରେ ମାଟିଲାଗ୍ନ ସାହିତ୍ୟ ସଂସଦର ତରଫରୁ ଆୟୋଜିତ ରାଜ୍ୟସ୍ତରୀୟ ଛାତ୍ର ମେଧା ସମାନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସଂସଦର ରାଜ୍ୟ ସଭାପତି ତଥା ଓଡ଼ିଆ ସାହିତ୍ୟ ଏକାଡେମୀ ସଦସ୍ୟ କିଶୋର ଚନ୍ଦ୍ର ପ୍ରଧାନ କହିଥିଲେ ଯେ ଦକ୍ଷିଣ ଓଡ଼ିଶାର ଆଦିବାସୀ ସଂସ୍କୃତିର ପ୍ରାଣକେନ୍ଦ୍ର ଭାବେ ପରିଚିତ ବ୍ରହ୍ମପୁର ସହରର ଦିନେ ସମଗ୍ର ଓଡ଼ିଆ ଭାଷାଭାଷୀଙ୍କୁ ଦେଖାଇଥିଲା ଭାଷା ଭୂଖଣ୍ଡକୁ ସୁରକ୍ଷା କରିବାର ନୂତନ ମାର୍ଗ ଏହି ଐତିହାସିକ କାର୍ଯ୍ୟକ୍ରମ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପ୍ରମିଳା ଖଡ଼ଙ୍ଗା ମୁଖ୍ୟ ବକ୍ତା ଭାବେ ଇଂରାଜୀ ଅଧ୍ୟାପକ ଡକ୍ଟର ଆନନ୍ଦ ସେଠୀ ଓ ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ରବୀନ୍ଦ୍ର କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ସୁଶାନ୍ତ କୁମାର ପରିଡ଼ା ଓ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି ସମ୍ମାନିତ ବକ୍ତା ଭାବେ ମାଟିଲଗ୍ନ ସାହିତ୍ୟ ସଂସଦର ଜିଲ୍ଲା ସଭାପତି କବୟିତ୍ରୀ ମେନକା ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଜୀବନ ଦର୍ଶନର ଉପାଦେୟ କଥା ଉପରେ ବିଶଦ ଆଲୋଚନା କରିଥିଲେ ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରାୟ 15 ଜଣଙ୍କୁ ରାଜ୍ୟସ୍ତରୀୟ ଛାତ୍ର ମେଧା ସମାନ ମାନ୍ୟତା ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଅଛି ବନ୍ଦେ ଉତ୍କଳ ଜନନୀ ଜୟ ଜଗନ୍ନାଥ ଜୟ ମାଟିଲଗ୍ନା ଆଜିର ଏହି ଐତିହାସିକ ମହାମଞ୍ଚ ଅଧ୍ୟକ୍ଷ ଏ ଅନୁଷ୍ଠାନର ପ୍ରିନ୍ସିପାଲ ମହୋଦୟ ମୋର ପାଖରେ ବସିଥିବା ମାଟିଲଗ୍ନ ସାହିତ୍ୟ ସଂସଦର ଗଞ୍ଜାମ ଜିଲ୍ଲାର ସଭାପତି ତାଙ୍କ ପାଖରେ ବସିଥିବା ମୋର ପୁରୁଣା ବନ୍ଧୁ ଅଧ୍ୟାପକ ଆଉ ଅନ୍ୟାନ୍ୟ ମଞ୍ଚାସୀନ ଅଧ୍ୟାପକ ଏବଂ ମୋ ସାମ୍ନାରେ ବସିଥିବା ମୋର ଛାତ୍ରଛାତ୍ରୀମାନଙ୍କୁ ଇତିହାସ ସୃଷ୍ଟି କରିବା ପାଇଁ ଆଗାମୀ ଓଡ଼ିଶାରେ ନୂଆ ଏକ ଶିକ୍ଷାର ନୀତିକୁ ଯେଉଁ ସୁନ୍ଦର ଏକ ପରିବେଶ ସୃଷ୍ଟି କରିବା ପାଇଁ ଆଉ ଆଗାମୀ 10 ବର୍ଷ ପରେ ଆପଣମାନେ ଯେଉଁଦିନ ନାଗରିକ ହିସାବରେ ବାହାରିବେ ସେତେବେଳେ ନୂଆ ସୂର୍ଯ୍ୟ ଆଲୋକ ହେବ ଏଇ ଓଡ଼ିଶା ମାଟି ଲଗ୍ନ ଏକ ମାକୁ ଭଲ ପାଉଥିବା ମାଟିକୁ ଲଗ୍ନ ହେଇଥିବା ଏକ ଅନୁଷ୍ଠାନ ଯେଉଁ ଅନୁଷ୍ଠାନ 1.5 ବର୍ଷ ପୂର୍ବରୁ ଆରମ୍ଭ ହେଇଥିଲା ନିପଟ ପଲ୍ଲୀ ଯେଉଁଠି ନକ୍ସଲମାନଙ୍କର ଦିନରାତି ଗୋଳା ବାରୁଦର ଶବ୍ଦ ଶୁଭେ ସେଭଳି ଏକ ଉପାନ୍ତ ଅଞ୍ଚଳରେ ଯେ ଆମେ ଚାହୁଁଥିଲୁ ଯେ ଉପାନ୍ତ ଅଞ୍ଚଳ ଯେଉଁ ଅଞ୍ଚଳରେ ସାହିତ୍ୟ ଶିକ୍ଷା ସ୍ୱାସ୍ଥ୍ୟ ଗମନାଗମନ କିଛି ନାହିଁ କିଛି ନାହିଁରେ